ଗଲାକାଲି ଧନୁଯାତ୍ରା ମହୋତ୍ସବର 8 ନମ୍ବର ଦିନ ଥିଲା। ମହାରାଜା କଂସଙ୍କର ଆଦେଶ ଥି ନନ୍ଦ ରାଜାଙ୍କର ପାଖେ ପହଞ୍ଚିଥିଲେ ମନ୍ତ୍ରୀ ଅକ୍ରୁର। ଶ୍ରୀକୃଷ୍ଣ ଆର୍ ବଳରାମକୁ ହତ୍ୟା କରବା ଲାଗି ମାମୁଁ କଂସ ମଥୁରା ନଗରୀନେ ଧନୁଯାତ୍ରା ମହୋତ୍ସବର ଆୟୋଜନ କରିଛନ୍। ନାରଦଙ୍କର ପରାମର୍ଶରେ ମନ୍ତ୍ରୀ ଅକ୍ରୁର ମହାରାଜା କଂସଙ୍କର ଚିଠାଉ ନେଇକିନା ଗୋପପୁର ପହଞ୍ଚିଛନ୍। ଯିବାର ବେଲ୍କେ ଯମୁନା ନଦୀନେ ଶ୍ରୀକୃଷ୍ଣଙ୍କର ପାଚିନା ଦେଖିକିନା ନିଜକେ ଧନ୍ୟ ମନେ କରିଛନ୍ ମନ୍ତ୍ରୀ ଅକ୍ରୁର। ଭକ୍ତର ଆବେଗ ଶୁଣିପାରି ସ୍ୱରୂପ ଧାରଣ କରୁଛି ଏବଂ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ରୂପ ଦେଖୁଛି। ନାମ ମୋର ଗୋଲକ ବିହାରୀ, ମୁଁ ଶ୍ରେଷ୍ଠ, ମୁଁ ସୃଷ୍ଟିକର୍ତ୍ତା। ସର୍ବପ୍ରଥମରେ ସେଇ ନିତ୍ୟ ବୃନ୍ଦାବନ ଦେଖିଲି ମୁଁ, ମୋର ଆରାଧ୍ୟ ପ୍ରଭୁ କୃଷ୍ଣଙ୍କର ପଦଚିହ୍ନ ସେଠି ଆନନ୍ଦରେ ଗଡ଼ିଗଲି ବାଲିର ଉପରେ। ଉନବିଂଶ ପଦଚିହ୍ନ ଦେଖିଲି ଯେ ତହିଁ ମନ ମୋର ହେଲା ପୁରକିତ, ଏଇ ଜନ୍ମ ନେତ୍ର ମୋର ହେଲା ପବିତ୍ର। ମହାରାଜା କଂସଙ୍କର ଅତ୍ୟାଚାରରେ ଥରହର ମଥୁରା ନଗରୀ। ମଥୁରା ନଗରୀନେ ମହାରାଜା କଂସ ସ୍ୱର୍ଗପୁର ଆକ୍ରମଣ କରିକିନା ଇନ୍ଦ୍ରଙ୍କୁ ପରାସ୍ତ କରବାର ପରେ ନାଚ ଗୀତନେ ମସ୍କୁଲ ଥିଲେ। ସିଆଡ଼େ ହକି ଟ୍ରଫିକେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମଞ୍ଚ ଉପରକେ ଅଣାଯାଇଥିଲା। ଓଡ଼ିଶାବାସୀଙ୍କୁ ଏହି ଖେଲ୍ ଦେଖ୍ବା ଲାଗି ନିର୍ଦ୍ଦେଶ ଦେଇଥିଲେ ମହାରାଜା କଂସ। ତାର୍ ସଙ୍ଗେ ଭାରତୀୟ ହକି ଦଲ୍କେ ଶୁଭେଚ୍ଛା ଜଣେଇକିନା ଭଲ୍ସେ ଖେଲ୍ବା ଲାଗି କହିଛନ୍ ତ୍ରିପୁରା ଅଧିପତି କଂସ ମହାରାଜ। ଯୋଉ ହକି ବିଶ୍ୱକପ୍ ଚାଲିଛି ତାର ଯୋଉ ଟ୍ରଫି ବିଶ୍ୱ ଦରବାରର କଂସ ମହାରାଜଙ୍କ ପାଖକୁ ପଠାଇଥିଲି, ସୁନ୍ଦର ଭାବରେ ତିଆରି ହୋଇଛି, ମନଲୋଭା ହୋଇଛି ସେଇ ଟ୍ରଫି। ସେଥିପାଇଁ କଂସ ମହାରାଜଙ୍କ ତରଫରୁ କଳିଙ୍ଗ ସମ୍ରାଟକୁ ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛି। ଏ ହେଉଛି ତ୍ରିପୁରା ବିଜୟୀ ମହାରାଜ କଂସର ଅଭିନନ୍ଦନ। ଯେତେବେଳେ ମୁଁ ମୋର ବନସ୍ପତିପୁରେ ମୋର ରାଜସଭା କାର୍ଯ୍ୟ ଆରମ୍ଭ କରିଥିଲି, ରାଜ କାର୍ଯ୍ୟ ଆରମ୍ଭ ସରିଲା ପରେ ଠିକ୍ ସେହିପରି ଆମର ନୃତ୍ୟମାନେ ସେଠି ନୃତ୍ୟ ଗୀତ କରୁଥିଲେ। ଠିକ୍ ସେହି ସମୟରେ ସେହି ଅତ୍ୟାଚାରୀ କଂସ କଲା ଆକ୍ରମଣ ତାର ସୈନ୍ୟବଳ ଧରି, କିନ୍ତୁ ମୋର ମଧ୍ୟ ସୈନ୍ୟବଳ ଅଧିକ ଥିଲେ। ତାଙ୍କ ସହିତ ଆମେ ବହୁତ ସମୟ ପର୍ଯ୍ୟନ୍ତ ଯୁଦ୍ଧ କଲୁ, ଶେଷରେ ସେ ଆମକୁ ସେ ପରାସ୍ତ କଲା। ପୁରା ବରଗଡ଼ ପୁରା ମଥୁରା ନଗରୀ ଥିଲେ, ଆଉ ତାଙ୍କ ଆଗରେ ମୋତେ ମହାରାଜ କଂସ ସମ୍ମାନିତ କଲେ, ସେଇଟା ମୋ ପାଇଁ ଗୋଟେ ଗର୍ବର କଥା। ଆଜ ଧନୁଯାତ୍ରା ମହୋତ୍ସବର 9 ନମ୍ବର ଦିନ। ମଥୁରା ନଗରୀନେ ଥିବା ଋଷିମୁନିଙ୍କର ଉପରେ ମହାରାଜା କଂସଙ୍କର ଅତ୍ୟାଚାର ସଙ୍ଗେ କୃଷ୍ଣ ବଳରାମଙ୍କର ମଥୁରା ପ୍ରବେଶ ବାଗିର ଭିନ୍ ଭିନ୍ କାର୍ଯ୍ୟକ୍ରମ ରହିଛି। ବରଗଡ଼ନୁ କ୍ୟାମେରା ପର୍ସନ ସୁମନ୍ତ ଅଜିତ ଆଜସବନ୍ତଙ୍କ ସଙ୍ଗେ ଶୁଭଶ୍ରୀ ମନୀଷ ଆର୍ ସତୃପାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।